बाबू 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 नि आपण फोन से टेबुल खाली गर्जन कर भाषा को देख कहला गर्जन कर हेलो हाँ ककाई नमस्कार मु बनु कहूँगी अरे बनु नमस्कार नमस्कार कौन बुझल से जमी बिका कथा हाँ ककाई से कम मु दिन राति एककार कर दे आउ जो काम रे बनु डळे थर हाथ मारला से काम न सरला जे ताकू कोन भोक सस हब आ सुनु कोन बुझिलु कह आउ भोक सस रे रहना देह खराब हब ककई आपण गोर जो कथा ए अनैले मु से बाबू को भेटिली हैला से बाबू कटक रे रुहंती मु आपण को फोन नंबर ताकू दे देजी से बुझिले से आपण को सहित फोन रे कथा हबे या भितर सी आपण को भेटिबे आ आपण दि जण जांग सामना सामने जा कथा फाइनल कर देबे को अरे बनु तू ताकू पैसा पत्र विषय किछ कहजु की नाही कके आपण को आदेश न पाइला जांगे मु केमि देते बड़ कथा कहि मारि सी आके आपण को भेटंतु आ सुन आ से भद्र लोकन को ना आ टेलीफोन नंबर मते पठे दे भद्र लोक ना टेलीफोन कले मु जानि पन्न नथिबी खराब भाबी हां ककई मु एबे आपण को पठे दउ छी आउ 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 हां ककई मु रखु छी नमस्कार रहली हां नमस्कार अरे तू जाइनु सति बळ उठै छ नै फोन टा को नेकी सेड थोई देबी काई मो फोन टा नै सेट काई थोइबू सुने आपण तो निजे कोंती जो जिंसटा जोठ नबू सेडी थोइबू कोन कोइबी तते बुझल ना तनु आइ जतलो गारु आसिलु मुंडरे जो गोबर धरि के आसनथिलु सेडा एथर आसलाड को गारे थोइ दे के आइलु नि मूर्ख कोठियार ए ए गाइलु खराब भाविल आच्छा शुण से जो धनु मु आनु से गोटे नहीं कि आसलु गलु गलु जा मामा ए मूर्ति तुलना रे मयूर चूलटा बड़ हो जाऊछी ना तू ये मूर्ति एठी रखी दे आउ ता पाखरे मयूर चूलटा रखी दे से बहुत खुशी हेबे ठीक कहिछ आहुति तू तो कान्हा को बहुत भल पाऊ ना आउ तमे मो कान्हा को भल पाए आउ आम कुन्नी राधा रानी को भी भल पाए अच्छा माउसी तमे आंकु तम मन कथा किछ कहि छ से तो समस्त को मन कथा जानंती तांको कहबा कोन दरकार मु जानी ने मते गुरुजी जा कहि छंती मु सेया करबे अच्छा कुह जदि समस्त को मन कथा जानी परि थांते त हम मंदिर काहे की जाउ छे हौ हेला मु कहि देबी कहि देबिन हे एबे कुह आ
କହିଦେଲି ନିଅ। ଏବେ ଦେଖ କାହ୍ନାଙ୍କ କମାଲ। ଏଠି କ'ଣ କରୁଛ? ଓ ହାଏ, ଆପଣ ଏଠି? ଆରେ ମୁଁ ଏଇଠି ଏଇଥିପାଇଁ କାରଣ ଏଇଟା ହେଲା ମୋ ଘର। ଆଉ ତମେ? ଏକ୍ସଟ୍ରିମଲି ସରି, ଆକ୍ଚୁଆଲି ମୁଁ କର୍ଣ୍ଣଲ ଦାସଙ୍କ ଘରଟା ଖୋଜୁଛି। କର୍ଣ୍ଣଲ ଦାସଙ୍କ ପାଖରେ ତମର କି କାମ? ନାଇଁ, ମୋର କାମ ନାହିଁ, ବାପାଙ୍କ କାମରେ ଆସିଥିଲି। ହଉ ଆସ, ଆରେ ଭିତରକୁ ଆସ। ଆରେ ବ୍ୟସ୍ତ ହୁଅନି, କର୍ଣ୍ଣଲ ଦାସ ହେଉଛନ୍ତି ମୋର ବାପା। ଓ ରିଏଲି ନାଇସ୍। ଯେ ବାପା ଜାଣିଛନ୍ତି ତମେ ଏଠିକି ଆସୁଛ ବୋଲି? ନାଇଁ, କଲ୍ କରିଥିଲି, ସାର୍ଙ୍କ ନମ୍ବରଟା ସୁଇଚ୍ ଅଫ୍ ଅଛି, ହେଲେ ବାପା କହିଛନ୍ତି ଆଜି ଯେମିତି ହେଲେ ଭେଟିବାକୁ ପଡ଼ିବ। ଆଚ୍ଛା ଠିକ୍ ଅଛି, ଆସ ଭିତରକୁ ଆସ। କମ୍ ଆସ ସୁରଜ। କକା, ଟିକେ ବାପାଙ୍କୁ ଡାକିଦିଅ, ତାଙ୍କୁ କହିବ ସୁରଜ ବାବୁ ଆସିଛନ୍ତି ତାଙ୍କୁ ଦେଖା କରିବ ବୋଲି। ହଉ। ହଁ, ଟିକେ ଚାହା ଆଉ ସ୍ନାକ୍ସ। ଆରେ ନାଇଁ ନାଇଁ, ସେସବୁ ଥାଉ, ଖାଲି ଗୋଟେ ପାଣି ଗ୍ଲାସ୍ଟେ। କ'ଣ କାମ ଥିଲା କି ବାପାଙ୍କ ପାଖରେ? ନାଇଁ, ଗୋଟେ ଲ୍ୟାଣ୍ଡ ରିଲେଟେଡ୍ ପେପର୍ସ ନେବାର ଥିଲା। ଏଇ ତ ବାପା ଆସିଲେଣି। ବାପା, ଇଏ ହେଉଛନ୍ତି ସୁରଜ, ଆଙ୍କର ବାପା ମୋର ବହୁତ ପୁରୁଣା କ୍ଲାଏଣ୍ଟ, ଆପଣଙ୍କ ସହିତ କ'ଣ କଥା ହେବେ ବୋଲି ଆସିଛନ୍ତି। ବସ ବସ। ମୁଁ କିନ୍ତୁ ଜାଣିପାରିଲିନି, ମୋ ପାଖରେ କିଛି କାମ ଥିଲା? ବନମାଳୀ ଦଳେଇ ବାପାଙ୍କୁ କଲ୍ କରିଥିଲେ, ଆପଣଙ୍କ କିଛି ପ୍ରପର୍ଟି ସେଲ୍ କରିବାର ଥିଲା। ଆପଣଙ୍କ ନମ୍ବର ସେ ଟ୍ରାଏ କଲି, ସୁଇଚ୍ ଅଫ୍ ଆସିଲା। ବାପା ଟିକେ ପ୍ରପର୍ଟିର ପେପର୍ସ ଦେଖିବା ପାଇଁ ଚାହୁଁଥିଲେ। ମାନେ କିଛି ଅସୁବିଧା ନାହିଁ, ମୁଁ ସେ କାଗଜପତ୍ରର ଜେରକ୍ସ ଗୋଟେ ସେଟ୍ କରି ରଖିଛି, ନେଇ ଆସୁଛି। ଆରେ ସଞ୍ଜୁ, ଆରେ ଜଳଖିଆ ପତ୍ର ଚା ପାଇଁ କିଛି କହିଲୁ କି ନାହିଁ? ମୁଁ କହିଲି ବାପା, ସେ ମନା କଲେ। ନାଇଁ ନାଇଁ, ଆପଣ ମୋ ପାଇଁ ବ୍ୟସ୍ତ ହୁଅନ୍ତୁନି। ଆଚ୍ଛା, ମୁଁ ନେଇ ଆସୁଛି। ଭାଇନା, ଅପା ତମକୁ ଉପରେ ଡାକୁଛି। ଅପା କହ, ମୁଁ ଟିକେ ଏଇ କଥା ହେଇକି ଆସୁଛି। ହଁ, ତୁ ଯା। ଠିକ୍ ଅଛି। ଠିକ ଅଛୁ ତୁ? ମିଲି କକା, ପାଣି ଦିଅ। ଏ ମିଲି, ଉଠ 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 ଉଠ। ମିଲି ମିଲି, ଏ ଠିକ ଅଛୁ? ହଁ।
ମେଡ଼ିସିନଟା ସେ ଏବେ ଖାଆନ୍ତୁ, ମୋତେ ଲାଗୁଛି ସେ ଠିକ୍ ହେଇଯିବେ। ଦରକାର ହେଲେ ଆମେ ତାଙ୍କର ଗୋଟାଏ ଥର ଚେକଅପ୍ ବି କରାଇଦେବା, ବ୍ୟସ୍ତ ହେବାର କିଛି ନାହିଁ। ଓକେ ସାର୍, ମିଲି ଖାଇବା ପିଇବା ସବୁ ନର୍ମାଲ କରିପାରିବ ତ? ହଁ, ଆଜି ଟିକେ ହାଲକା ଫୁଲକା ଖାଇବାକୁ ଦିଅନ୍ତୁ, କାଲିଠୁ ଯେମିତି ନର୍ମାଲ ଖାଉଥିଲେ ସେମିତି ଖାଇବେ। ଠିକ୍ ଅଛି, ତାହେଲେ ମୁଁ ଏବେ ଆସୁଛି। ଓକେ ସାର୍, ଥ୍ୟାଙ୍କ ୟୁ। थैंक यू सो मच सर। ओके आसन मु छाड़ देबे। अरे माँ, घर के जान लेनी? अरे भलो करिचु कहिनु, नहले व्यस्त होई पड़िबेनी। आमे समस्ते अच्छु, ता कथा बुझिबानी? ए मा, तो जमा मन दुख करनी। ତୁମେ ଏଇଠି ୟା ପାଖରେ ରହ, ଆମେ ସବୁ ଯିବା। ମୋତେ ଯାହା ଲାଗୁଛି ଏ କ'ଣ ଟିକେ ଷ୍ଟ୍ରେସ୍ରେ ଏମିତି ହେଇଯାଇଥିବ, ନହେଲେ ମିଲି ତ ଆମର ହସ୍କୁଛି ପିଲାଟା। ହଁ ପରା, ଏଥର ଆସିଲା ବେଳଠୁ ମୁଁ ତାକୁ ଲକ୍ଷ୍ୟ କରୁଛି, ତା ମନଟା ଜମାରୁ ଭଲ ନାହିଁ। ଅପା ନିଶ୍ଚୟ ଜାଣିଥିବେ କାହିଁକି ମିଲିଙ୍କ ମନଟା ଦୁଃଖ ଅଛି। ସେମିତି କିଛି ବି ନାହିଁ, ଏବେ ଟିକେ ସେ ରେଷ୍ଟ ନୁ। ମୁଁ ଭାବୁଛି ଆମେ ସମସ୍ତେ ତାକୁ ଟିକେ ଏକୁଟିଆ ଛାଡ଼ିଦେଲେ ଭଲ ହବ। ତମେ ଟିକେ ସାର୍ଙ୍କୁ ପଚାରିଲ, ମିଲି ଯେଉଁ ମେଡିସିନ୍ ଖାଉଛି ସେଟା ଖାଇଲେ କିଛି ଅସୁବିଧା ହବନି ତ? ଗୋଟେ ମିନିଟ୍ ରୁହ ସାର୍। ଆକ୍ଚୁଆଲି କିଛି ଦିନ ହେଲା ମିଲି ଡିପ୍ରେସନ୍ରେ ଅଛି, ଆଉ ଆଜି ଆମେ ତା ବ୍ୟାଗ୍ରୁ ଆଲଫ୍ରାଜୋଲାମ୍ ପାଇଲୁ। ଆପଣ ଯେଉଁ ମେଡିସିନ୍ ଗୁଡ଼ା ପ୍ରେସ୍କ୍ରାଇବ୍ କରିଛନ୍ତି ତା ସହିତ ସେଟା ଖାଇଲେ କିଛି ଅସୁବିଧା ହବନି ତ? କିଛି ଅସୁବିଧା ନାହିଁ, ମୁଁ ସେମିତି କିଛି ଗ୍ୟାସ୍ କରୁଥିଲି। ଓକେ ସାର୍, ଥ୍ୟାଙ୍କ ୟୁ। ହଁ, ତମେ ତ ଶୁଣିଲ ବୋଧେ ସାର୍ କ'ଣ କହିଲେ। ହଉ, ମୁଁ ଏବେ ରଖୁଛି। ହଁ, ଓକେ ଓକେ, ବାଏ।
ଟୋକି ଏଠିକୁ ଆସିଲୁ କିଲୋ ଆସୁନୁ ତତେ ଡାକୁଛି ଆସେ କଣ ହେଲା ବଡ ଜେଜେମା କାହାର କଣ ହେଇଛି କିରେ ଡାକ୍ତର ଘରକୁ ଆସିଥିଲେ ମୁଁ ପରା ତତେ ପଚାରୁଛି ତୁ କଣ ଶୁଣିପାରୁନୁ ମିଲି ମାଉସୀଙ୍କ ଦେହ ଖରାପ ଅଛି ସେଥିପାଇଁ ପାପା ଡକ୍ଟରଙ୍କୁ ଡାକିଥିଲେ କାଇଁ ସେ କଣ ନିଜେ ଯାଇପାରିଲାନି ଯେ ଡାକ୍ତରଙ୍କୁ ଘରକୁ ଆସିବାକୁ ପଡ଼ିଲା ସିଏ ବା ସେନ୍ସଲେସ୍ ହେଇଯାଇଥିଲେ କେମିତି ଯାଇଥାନ୍ତେ କଣ କହିଲୁ କଣ କହିଲୁ ବେହୋସ ହେଇଯାଇଥିଲେ ହଁ ଲୋ ମାଲୋ ବେହୋସ ହେଇଯାଇଥିଲା ମତେ ମରଣ ଯା ନହେଲାଟି କିଲୋ କେମିତି ମୁଁ ଜାଣିନି ହଁ ଏ ବାରୁଅ ଝିଅଟା ଏମିତି ବେହୋସ ହେଇଗଲା କାହିଁକି ଲୋ ମା ଚାଲୁ ଚାଲୁ ଦେଖିବା ଚାଲୁ ଚାଲ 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 କିଲୋ ଛିଡ଼ା ହେଇଛୁ କ'ଣ ମୋ କଥା କ'ଣ ବୁଝିପାରୁନୁ ହଁ ଗୋଟିଏ କଥାକୁ ଦୁଇ ଥର କହିବାକୁ ପଡ଼ିବ ଆସେ ମୋ ହାତକୁ ଧର ମୁଁ ସେଠି ଚଢ଼ିବି କେମିତି ଚାଲେ କି ଚାଲୁନୁ ର ଚାଲ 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 ଧ ତୋର ବେଶୀ କିଛି ଚିନ୍ତା କରିବା ଦରକାର ନାହିଁ ରେଷ୍ଟ ନେ ଟାଇମଲି ମେଡିସିନ ଖାଇବୁ ଆଉ ପ୍ରପର୍ଲି ମେଡିଟେସନ୍ କରିବୁ ଦେଖିବୁ ସବୁ ଠିକ୍ ହେଇଯିବ ଉଠନା ଉଠନା ଥାଉ ଥାଉ ତୁ ଶୋଇଥା ହ୍ୟାଲୋ ଅରୁ ତୋ ଭଉଣୀର ଏମିତି ଅବସ୍ଥା କେମିତି ହେଲା ବା ତା କଥା ଶୁଣିଲା ପରଠାରୁ ମୋ ମନଟା ପୁରା ଘାଣ୍ଟି ଚକଟି ହଉଛି ଯାହା ହେଲେ ବି ବାଡ଼ୁଅ ଝିଅଟା ନା ବଡ଼ ମା ଆପଣ ବସନ୍ତୁ ସିଏ ବି ଠିକ ଅଛି କ'ଣଟି କେମିତି ହେଇଗଲା ଡକ୍ଟର କହିଲେ ସେମିତି କିଛି ବି ଅସୁବିଧା ନାହିଁ ସେ ଠିକ ହେଇଯିବ ହ୍ୟାଲୋ କି କଥା କହୁଛୁ କିଲୋ ତୋ ଭଉଣୀ ପରା ବେହୋସ ହୋଇଥିଲା ହ୍ୟାଲୋ ଖାଲିଟାରେ କ'ଣ ମଣିଷ ବେହୋସ ହୁଅନ୍ତି ଏ ପଇସା ଖିଆ ଡାକ୍ତର ଗୁଡାକ ପହିଲି ପହିଲି କହିବେ କ'ଣ ନା କିଛି ହେଇନି ଆଉ ତାପରେ ଗୋଟି ଗୋଟି କରି ସବୁ ବାହାର କରିବେ ନାଇଁ ବଡ଼ମା ସେମିତି କିଛି ବି ନାହିଁ ଚାଲନ୍ତୁ ଆମେ ଯିବା ସେ ଟିକେ ରେଷ୍ଟ ନଉ ତାକୁ ଏକୁଟିଆ ଛାଡ଼ିଦେଲେ ଠିକ୍ ହବ ମୁଁ ପରା ସେଇଦିନ ତାକୁ ଦେଖିଲା ପରଠାରୁ ଜାଣିଛି ଦେଖୁନୁ କେମିତି ଶୁଖିକି ପୁରା କଳା କାଠ ପଡ଼ିଗଲାଣି ମୋତେ ଯାହା ଲାଗୁଛି ସେ ମନ ଭିତରେ କ'ଣ ଗୋଟେ ଲୁଚେଇକି ରଖିଛି ଆଉ ତାକୁ ନେଇ ସେ କଷ୍ଟ ପାଉଛି ଶୁଣୁ ତୋ ବାପା ବୋଉକୁ କହିକି ତା ବାହାଘରଟା ଜଲ୍ଦି କରେଇଦବ ଦେଖିବ ସବୁ ଠିକ୍ ହେଇଯିବ ଯୋଉ ବେଳାରେ ଯାହା ହବା କଥା ନା ସେଇ ବେଳାରେ ନହେଲେ ଭାରି ଅସୁବିଧା ମୋ କଥା ମାନେ ଦେଖିବୁ ସବୁ ଠିକ୍ ହେଇଯିବ
ତା ବାହାଘର ବିଷୟରେ ଖୋଜାଖୋଜି ଚାଲିଛି ବଡ଼ ମା। ଏବେ ଚାଲନ୍ତୁ ଆମେ ଯିବା। ସେ ରେଷ୍ଟ ହଉ।